ସମ୍ବଲପୁରର ବୁଢ଼ାରାଜା। ସକାଳର ଶାନ୍ତ ପରିବେଶକୁ ହଠାତ୍ ଭାଙ୍ଗିଦେଲା ଅଗ୍ନିର ଭୟଙ୍କର ଗର୍ଜନ। ଚଷମା ଦୋକାନଟିରୁ ପ୍ରଥମେ ଉଠିଲା ହାଲୁକା ଧୂଆଁ। କିଛି ସମୟ ମଧ୍ୟରେ ସେହି ଧୂଆଁ ପରିଣତ ହେଲା କଳା ମେଘରେ, ଆଉ ତାପରେ ହୁତୁ ହୁତୁ ଜଳି ଉଠିଲା ସମଗ୍ର ଦୋକାନ। ଅଗ୍ନି ଏତେ ତୀବ୍ର ଥିଲା ଯେ ନିମିଷକ ମଧ୍ୟରେ ସବୁ କିଛି ହୋଇଗଲା ଛାରଖାର। ବୁଢ଼ାରାଜା ଫାଟକ ଅଞ୍ଚଳର ଏହି ଘଟଣା ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କିଏ ଦୂରରୁ ଭିଡ଼ିଓ କରୁଥିଲେ, କିଏ ଆତଙ୍କରେ ଦୌଡ଼ି ପଳାଉଥିଲେ। କ'ଣ ଥିଲା ଏହି ଅଗ୍ନିକାଣ୍ଡର ଆରମ୍ଭ? ସର୍ଟ ସର୍କିଟ୍ ଥିଲା କି ମୂଳ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସନ୍ଦେହ ତାହା ଉପରେ ହିଁ ଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଦ୍ରୁତ ଗତିରେ ପହଞ୍ଚି ଅଗ୍ନିକୁ ନିୟନ୍ତ୍ରଣ କରିବାରେ ଲାଗି ପଡ଼ିଥିଲେ। ହେଲେ ଧୂଆଁର ଘନ ପରଦା ଓ ତୀବ୍ର ତାପ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହି ଅଗ୍ନିକାଣ୍ଡ ପରେ ବୁଢ଼ାରାଜା ଅଞ୍ଚଳରେ ଏବେ ଏକ ଭୟ ଓ ଚିନ୍ତାର ମାହୋଲ ଏବଂ ଲୋକଙ୍କ ମନରେ ଏକ ପ୍ରଶ୍ନ, ଏହି ଅଗ୍ନି ପଛରେ ଅସଲ କାହାଣୀ କ'ଣ? Bureau report, real Odisha.